भद्रक निकटरे लाइन च्युत होईछि आप जनशताब्दी सुपर फास्ट एक्सप्रेस। ষণ্ଢ ମାଡ ହେଇକି ତ ଡିରେଲ ହେଇଯାଇଛି ଆଉ, ତେଣୁ ଆମେ ଜାଣିନୁ ଟ୍ରେନ୍ଟା ରହିଲା ତଳକୁ ଆସି ଦେଖିଲା ପରେ ଷଣ୍ଢ ପଡ଼ିଛି। ନାଇଁ ବଗି ନାହିଁ, ଖାଲି ଚକା ଦୁଇଟା ଡିରେଲ ହେଇଯାଇଛି। ହଁ ନାଇଁ ନାଇଁ କିଛି ନାହିଁ, ନାଇଁ କିଛି ନାହିଁ, ଭୟ ତ କିଛି ନାହିଁ, ରହିଲା ତ ସାଙ୍ଗେ ସାଙ୍ଗେ ଟ୍ରେନ୍ ରହିଲା, କ'ଣ କରିବା ଦେଖିବା, ଷ୍ଟେସନ ଆଡ଼େ ଯିବା ଦେଖିବା କ'ଣ କରିବା ଭୁବନେଶ୍ୱର। ଯାହାକି ଟ୍ରେନ୍ଟି ହାଉଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଭଦ୍ରକ ଷ୍ଟେସନର ଦକ୍ଷିଣ ରେଳ ଫାଟକ ଡଗରସାହି ନିକଟରେ ଏକ ଷଣ୍ଢକୁ ଧକ୍କା ଦେବା ପରେ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିଲା। ତେବେ ଟ୍ରେନ୍ରେ ଯାଉଥିବା ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ମୁଁ ବାଲେଶ୍ୱର ଭୁବନେଶ୍ୱର ଯାଇଥାନ୍ତି, ଷଣ୍ଢଟା ପଶିଯାଇଛି ଆଉ ଟ୍ରେନ୍ଟା ଲାଇନ୍ଚ୍ୟୁତ ହୋଇଯାଇଛି ଆଉ। ଭୟଭୀତ କିଛି ନାହିଁ, କିଛି ଜଣା ପଡ଼ିଲାନି, କିଛି ହେଇନାହିଁ, କିନ୍ତୁ ଯିବା ପାଇଁ ଅସୁବିଧା ହେଉଛି ଆଉ। ଟ୍ରେନ୍ ଗଲେ ଯିବ ଆଉ, ରିପେୟାରିଂ ହେବ ନାହିଁ, ଆସୁଛନ୍ତି ସେ କହୁଛନ୍ତି 3-4 ଘଣ୍ଟା ଲାଗିବ ଆଉ। କିଛି ଇଞ୍ଜୁର୍ଡ ନାହିଁ, ତେଣୁ ଏୟାରମି କ୍ୟାନସେଲ୍ ହେଇକି ବର୍ତ୍ତମାନ ଆପଣଙ୍କର ଏୟାରଟି ଆସୁଛି। ଏୟାରଟି ସେପଟ ଲାଇନ୍ରେ ଡାଉନ୍ ଲାଇନ୍ରେ ପ୍ଲେସମେଣ୍ଟ ହେଲା ପରେ ଅଧଘଣ୍ଟା ଭିତରେ ଆପଣ ରିଲମେଣ୍ଟ ହେଇଯିବ, ହେଲେ ନର୍ମାଲ୍ ମୁଭମେଣ୍ଟ ହେଇଯିବ ଲୋକମାନଙ୍କୁ। ଏଇଟା ବର୍ତ୍ତମାନ ଦେଖନ୍ତୁ ଅଫ୍ଲାଇନ୍ ବର୍ତ୍ତମାନ ମୁଭମେଣ୍ଟ ବନ୍ଦ ଅଛି, ଏଇଟା ଉଠିଗଲା ପରେ ଆପଣଙ୍କର ଅଫ୍ଲାଇନ୍ ମୁଭମେଣ୍ଟ ଏଇଟା ମୁଁ କ୍ଲିୟର୍ କରିଦେବି। ରିଲମେଣ୍ଟ ହେଲା ପରେ ମୁଁ କ୍ଲିୟର୍ କରିଦେବି, ନେକ୍ସଟ ଯେଉଁ କୋଚିଂ ଟ୍ରେନ୍ ଆସିବ ସେ ପାସେଞ୍ଜର ସେ ଅନ୍ୟ କଡ଼େ ଦେଇପାରିବି। ଏୟାରଟି ପ୍ଲେସମେଣ୍ଟ ହେଲେ ମୋର ଅଧଘଣ୍ଟା ଭିତରେ ମୁଭମେଣ୍ଟ ନର୍ମାଲ୍ ହେଇଯିବ, ଖାଲି ଏୟାରଟି ପ୍ଲେସମେଣ୍ଟ ଟାଇମ୍ରେ ହେଲା ମୁଁ କହିଦେବି ଆପଣ। ଗୋଟିଏ ଷଣ୍ଢ ସବୁ କିଏ ଅଛନ୍ତି ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।